ଚୋରି ହେଲା? ମୁଁ ତ ଦୋକାନରେ ଥିଲି। ଏମାନେ ମୋର ୱାଇଫ୍ ଆଉ ମୋ ପିଲା ଗଲେ ସନ୍ଧ୍ୟା 5ଟା ବେଳେ ରଥ ଦେଖିବା ପାଇଁ, ଆଉ ସେମାନେ ତ ରହିଗଲେ ବଜାରରେ। ଆମେ ସମସ୍ତେ ରହିଗଲେ। ଆମେ ଆଉ ଯେତେବେଳେ ରାତି 10ଟା 15ରେ ଯେତେବେଳେ ଦୋକାନ ବନ୍ଦ କରିକି ଘରକୁ ଆସିକି ପହଞ୍ଚିକି ଦେଖିଲା ବେଳକୁ ଘର ତାଲା ଭଙ୍ଗା ହେଇଛି, ମେନ୍ ଗେଟ୍ ଆମର ତାଲା ଭଙ୍ଗା ହେଇଛି, ଆଉ ସିଆଡ଼େ ଗୋଡ଼ରେଜ୍ 2ଟା ଭଙ୍ଗା ହେଇଛି। ଭଙ୍ଗା ହେଇକି ସବୁ ସେଥିରୁ ଆପଣଙ୍କର ଟଙ୍କା ଯାହା ଥିଲା, ଆମର ଟଙ୍କାଟା ନେଇଯାଇଛନ୍ତି। 4,23,000 ଟଙ୍କା ଥିଲା। ଆଉ ସୁନା ଗହଣା ଆମର ଯାହା ଥିଲା, ମାନେ ଚେନ୍, ଆଉ 2ଟା ଚେନ୍, ସୁନା ମୁଦି, ରୂପା ପାଇଁଜନ, ଆଉ ମଣିପୁରୀ ହାର ଗୋଟେ, ଆଉ 4ଟା ବଳା, ଏସବୁ ନେଇଯାଇଛନ୍ତି। କେମିତି କ'ଣ ପଶିଲେ ଘର ଭିତରେ? ସାମ୍ନା ଆଡ଼େ ଆମର ଯେଉଁ ଗେଟ୍ ଅଛି, ସେଇ ତାଲା ଭାଙ୍ଗିକି ପଶିଲେ। ପାଖାପାଖି କେତେ ଟଙ୍କାର ଗହଣା ଚୋରି? ଗହଣା ତ ଆନୁମାନିକ ଏଇ ଯେଉଁ ଜିନିଷ ଗୁଡ଼ା ଚୋରିଛି, ମାନେ ଆଉ ଆନୁମାନିକ ରେଟ୍ଟା ତ ବର୍ତ୍ତମାନ ମୁଁ କହିପାରିବିନି କେତେ ରେଟ୍ ହେବ ବୋଲି। ତେଣୁକରି ଏଇସବୁ ଜିନିଷ ଗୁଡ଼ା, ଆଇଟମ୍ ଗୁଡ଼ା, ଏଗୁଡ଼ା ସବୁ ଚୋରି ହେଇଛି। କ'ଣ ଲାଗୁଛି, ଲୋକାଲ ଲୋକ ହେଇଥିବେ ନା ବାହାର ଲୋକ ହେଇଥିବେ? ତ ମୁଁ କିଛି କହିପାରୁନି, କିଏ ଲୋକାଲ ଲୋକ କି ବାହାର ଲୋକ, ମୁଁ କିଛି କହିପାରୁନି ସେମିତି। ହଠାତ୍ ପୋଲିସ ବର୍ତ୍ତମାନ ତଦନ୍ତ ଆସିଥିଲେ, କାଲି ରାତିରେ ବି ଆସିଥିଲେ, ଦେଖିକି ଯାଇଛନ୍ତି। ବର୍ତ୍ତମାନ ଆମେ ଲେଖିକି ଦେଇକି ଆସିଛୁ। ସେମାନେ ଆସିବେ ଫେରେ, ତାଙ୍କର ଟିମ୍ ଆସିବେ।